ମୋର ତୁମ ପାଖରେ ଅଭିଯୋଗ। କାହିଁକି ଝିଅ ଆଉ ବୋହୂ ଭିତରେ ଏତେ ଫରକ ଠାକୁରେ? ଅଭିଯୋଗ ଏଥିପାଇଁ କଲି, ଶାଶୁଙ୍କ ପାଖରେ ତ ଅଭିଯୋଗ କରିପାରିବିନି, କରି କରି ତୁମରି ପାଖରେ ହିଁ କରିବି। ସେଥିପାଇଁ ତୁମ ପାଖରେ ହିଁ ଏଇ ଅଭିଯୋଗ। ଯଦି ଜଣେ ଝିଅ ଦିନ 6ଟାରେ ଉଠେ, ମା କୁହନ୍ତି ଯେ ମୋ ଝିଅ ରାତି 4ଟାରୁ ଉଠିଲାଣି। ହେଲେ ଯଦି ବୋହୂ ରାତି 4ଟାରୁ ଉଠେ, ସାହି ପଡ଼ିଶାରେ କୁହନ୍ତି ଦିନ 8ଟା ବେଳେ ଉଠୁଛି। ଗହଳି ଲୋକଙ୍କର ବାର କଥା, ନିର୍ଯାତନା, ବାର ଲୋକଙ୍କର ଲୋକ ହସା, କେତେ ବା ଜଣେ ଝିଅ ବୋହୂ ସହିବ କୁହ ଠାକୁରେ? ଝିଅକୁ ଫୋନରେ କହିବେ, ସେମାନେ ଖାଇଲେ ଖାଆନ୍ତୁ ନହେଲେ ନାହିଁ, ତୁ ଆଉ ଟିକେ ଶୋଇଯା, ତୋର ଦେହ ଭଲ ନାହିଁ। ହେଲେ ବୋହୂ ମରଣ ଶେଯରୁ ଉଠି ଯଦି ରୋଷେଇ ନ କରେ କି ଟିକେ ବା ଅବହେଳା ହେଇଯାଏ, ସାହି ପଡ଼ିଶାରେ ତା ପରଦିନ ଡେଙ୍ଗୁରା ବାଡ଼େଇବେ କି 8ଟା ବେଳକୁ ଉଠି ଆମକୁ ଖାଇବାକୁ ଦଉନି। କାହିଁକି ଠାକୁରେ ଏ ବିଚାର? ୟାର ବିଚାର କେବଳ ତୁମେ ହିଁ କରିପାରିବ, ମଣିଷ କିଛି ହିଁ ନାହିଁ ଠାକୁରେ। କାହିଁକିନା ଦେଖିବା ଆଉ କହିବା ଭିତରେ ବହୁତ ଫରକ।